ନୂଆ ନୂଆ ଆମର ମେମ୍ବର ବି ହେଇଛନ୍ତି। ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଗୋଟେ ବଡ଼ ସଂସ୍ଥା ଅଛି, ତାଙ୍କୁ ସେଇ ହେଲ୍ପ ଦେଖି ତାଙ୍କୁ ମେମ୍ବର ବି କରାହେଇଛି। ଯାହା ହଉ, ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ମୁଁ ଆପଣଙ୍କର ଅଧିକ ସମୟ ନେବିନି। ଆଉ ମୁଁ ଆପଣଙ୍କର ଗାଁରେ ବି ଦୁଇ ତିନିଟା ଟ୍ରେନିଂ ପ୍ରୋଗ୍ରାମ କରିଛି ଏବଂ ଆମର ହେଲ୍ପ କରୁଛନ୍ତି ଆମର ଭିଏଡବ୍ଲ୍ୟୁ ରାଜେଶ ଦାସ, ଆପଣମାନେ ଜାଣିଥିବେ। ଏ ଗୋଟେ ଛୋଟିଆ ପ୍ରୋଗ୍ରାମ ଅଛି, କିନ୍ତୁ ସରକାରଙ୍କ ତରଫରୁ ସଦାବେଳେ କିଛି ନା କିଛି ପ୍ରୋଗ୍ରାମ ଚାଷୀମାନଙ୍କ ପାଇଁ ହେଉଛି। ଏ ପ୍ରୋଗ୍ରାମର ନାଁ ହେଲା ଆପଣଙ୍କର ବିହନ ବିଶୋଧନ ପ୍ରଦର୍ଶନ କାର୍ଯ୍ୟକ୍ରମ। ଏଥିରେ କଣ ହଉଛି ନା, ଆପଣମାନେ ଯୋଉ ଚାଷ କରୁଛନ୍ତି, ସେ ଚାଷରେ ବିଭିନ୍ନ ପ୍ରକାର ରୋଗ ଲାଗୁଛନ୍ତି, ବିଭିନ୍ନ ପ୍ରକାର ଡିଜିଜ, ରୋଗ ଦେଖାଯାଉଛି। ଯାହାଫଳରେ ଯଦି ଆପଣ ଯୋଉ ବିହନଟା, ତାକୁ ଯଦି ଆପଣ ବିଶୋଧନ କରିକି ପ୍ରୟୋଗ କରିବେ, କିଛି ପରସେଣ୍ଟେଜ ଆପଣଙ୍କର ରୋଗ କମିଯିବ। ବିଭିନ୍ନ ପ୍ରକାର ରୋଗ ଯୋଉ ହଉଛି, ଧାନ ହଉ, ମୁଗ ହଉ, ବିରି ହଉ, ଆପଣ ଏପର୍ଯ୍ୟନ୍ତ କାକୁଡି ମଞ୍ଜି, ପରିବା ମଞ୍ଜି, ଯୋଉ ମଞ୍ଜି ଆପଣ ଲଗାନ୍ତୁ, କିନ୍ତୁ ବିହନ ବିଶୋଧନ କରିବା କଥା। ସେ ବିହନ ବିଶୋଧନ ଆମେ କେମିତି କରିବା? ମୁଖ୍ୟତଃ ମୁଁ ସର୍ଟକଟରେ କହୁଛି, ବିଭିନ୍ନ ପ୍ରକାର କରିପାରିବା। ମୁଁ କହୁଛି, ତିନିଟି ଉପାୟରେ ଆପଣ ବିହନ ବିଶୋଧନ କରିପାରିବେ। ହେଲା ପିଲା, ଏଇଟା ପାଖକୁ ପଡେ, ପାଖକୁ ପଡେ। ତିନିଟି ଉପାୟରେ ଆପଣ କରିପାରିବେ। ପ୍ରଥମତଃ ରହିଲା, ଆପଣଙ୍କୁ ମୁଁ ସିମ୍ପଲ ସରଳ ଭାବରେ କହୁଛି, ଆପଣ ବିହନକୁ ଭଲ ଭାବରେ ଶୁଖେଇଦେବେ ଟାଣ ଖରାରେ। ଯଦି ଆପଣ 2 ଦିନ ପ୍ରାୟ ଭଲ ଖରାରେ ଶୁଖେଇଦେବେ, ତାପରେ ଆପଣଙ୍କର ବିହନ ବିଶୋଧନ ହେଇଯିବ। ଯଦି ଆପଣ ଚାହୁଁଛନ୍ତି, ବର୍ଷା ହଉଛି, ଖରା ହଉନି, ମୁଁ କାଲି ବୁଣିବି, ବିହନ କେମିତି ଶୁଖିବ, ଏକ୍ସ ୱାଇ ଜେଡ୍, ଏଭଳି ଯଦି ସମସ୍ୟା ଅଛି, ତାହେଲେ ଆପଣ ଦ୍ୱିତୀୟ ଉପାୟ ଆପ୍ଲାଏ କରିବେ। ସେ ହଉଛି ଆପଣ ଗରମ ପାଣି। ଗରମ ପାଣି ଅର୍ଥ ସେଥିରେ ବି କେମିତି ଗରମ ପାଣି ନା ହାଫ୍ ବଏଲ ୱାଟର, 50% ଆପଣ ୱାଟରକୁ ଗରମ କରିବେ। ଯଦି ଆପଣ 50% ଜାଣିପାରୁନାହାନ୍ତି, ତାହେଲେ ପାଣିକୁ ଭଲ ଭାବରେ ଗରମ କରିବେ। 50% ମାନେ ମନେକର ଗୋଟେ ବକେଟ, ଗୋଟେ ବାଲ୍ଟି ଆପଣ ଯଦି ଗରମ ପାଣି ନେବେ, ଆଉ ଗୋଟେ ବାଲ୍ଟି ଥଣ୍ଡା ପାଣି ସେଥିରେ ପକେଇଦେବେ, ଯାହାଫଳରେ ସେ 50% ଗରମ ହେଇଗଲା। ତାପରେ ଆପଣ ବିହନକୁ ଭିଜେଇକି ଉଠେଇବେ, ଯଦି ଆପଣ ଖରାରେ ନ ଶୁଖେଇ ପାରୁଛନ୍ତି। ଏଟା ହେଲା ଦ୍ୱିତୀୟ ଉପାୟ। ଯଦି ଏଟା ବି କରିପାରୁନାହାନ୍ତି, ତାହେଲେ ଆମେ ଯୋଉ ରାସାୟନିକ ଆପଣଙ୍କୁ ଔଷଧଟି ଦେଇଛୁ ଏବଂ ସେ ଔଷଧ ସାଙ୍ଗରେ ଆମେ ଆପଣଙ୍କୁ ଗୋଟେ ଲିଫଲେଟ୍ ଦେଇଛୁ। ସେ ଲିଫଲେଟ୍ରେ ଓଡ଼ିଆରେ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି, କେତେ ଡୋଜରେ କେଉଁ ଔଷଧ କେମିତି ପକେଇବେ ଆପଣ ଲେଖା ହେଇଛି। ତଥାପି ମୁଁ କହିଦଉଛି, ଆପଣଙ୍କର ତ ଏଇଟା ଅଛି, କାର୍ବନଡାଇଜିଂ ନଥିବ। ହଁ, କାର୍ବନଡାଇଜିଂ 50% ଡବ୍ଲ୍ୟୁ। ୟାକୁ କଣ କରିବେ ଆପଣ, କେଜି, 1 କେଜିରେ ଆପଣ 2 ଗ୍ରାମ ଦେବେ। 1 କେଜି ଆପଣ ଯଦି ମନେକର ଧାନ କରୁଛନ୍ତି କି ମୁଗ କରୁଛନ୍ତି, ଯଦି ଆପଣ 1 କେଜି ନେଉଛନ୍ତି, ତାହେଲେ ଆପଣ 2 ଗ୍ରାମ ଦେବେ। ସେମିତି ଯଦି 2 କେଜି ନେବେ 4 ଗ୍ରାମ, 3 କେଜି ନେବେ 6 ଗ୍ରାମ, ମଲ୍ଟିପୁଲ କରିକି ଯିବେ। ଯଦି ଆପଣ ଗ୍ରାମ ନାହିଁ, ଆମେ ଗୋଟେ ମାଚିସ୍ ଫଳ, ସେଟା ହଉଛି ମାଚିସ୍ ଫଳ ନେଇଯିବେ, ସେଥିରେ ଆପଣ ଏଇଟା କାର୍ବନ ଔଷଧଟା ପକେଇଦେବେ, ସେଟା ଆପଣଙ୍କର 5 ଗ୍ରାମ ହଉଛି। ମନେକର ଯଦି ଆପଣ 5 କେଜି କରିବେ, ହେଲା, ତାର ଦୁଇଥର କରିଦେବେ 10 ଗ୍ରାମ। ଦିଆସିଲି ଖୋଳାରେ। ଦିଆସିଲି ଖୋଳରେ 5 ଗ୍ରାମ ହଉଛି। ସେଇଥିରେ ଆପଣ ପୁରା ଫୁଲ କରିକି କରିଦେବେ, ସେଟା 5 ଗ୍ରାମ ପକେଇଦେବେ। ଯଦି ଆପଣ 5 କେଜି ଧାନ ନେବେ, ଦୁଇଥର ପକେଇଦେବେ 10 କେଜି ଗ୍ରାମ। ଏ ଔଷଧଟା ଆପଣ ସେମିତି ୟୁଜ୍ କରିପାରିବେ। ତେଣୁକରି ଆମେ ଟିକେ ବତଉଛି କେମିତି ଆପଣ କରିବେ ଏହାକୁ ବିହନ ବିଶୋଧନ। ପ୍ରଥମତଃ ହେଲା ଆପଣ ଟିକେ ସାବଧାନ ସହିତ କରିବେ। ରାସାୟନିକ ଜିନିଷ, ମୁହଁରେ ମାସ୍କ ପିନ୍ଧିବେ। ବାକି ନାକ ଆଡ଼େ ଉଡ଼ିକି ପଳେଇଲା, ମୁହଁରେ ମାସ୍କଟା ପିନ୍ଧିବେ। ଯଦି ଗ୍ଲୋଭ୍ ବି ପିନ୍ଧିବେ ଆହୁରି ଭଲ ହବ। ଭଲ ଭାବରେ ହାତ ଯେତେବେଳେ ପ୍ରୟୋଗ କରିବେ, ବାହାରେ କୋଉଠି ଥୋଇବେନି। ପିଲାମାନେ କଣ ଭାବିବେ, ତାକୁ ପାଟିରେ ଦେଇପାରନ୍ତି। ତାକୁ ଟିକେ ସାବଧାନ ସହିତ କରିବେ। ଆପଣଙ୍କର ଡୋଜଟା ଏଇଟା। ଯଦି ୟା ବଜାରରୁ ବି ଅନ୍ୟ ଅନ୍ୟ ଜିନିଷ ମିଳୁଛି, ଏଇଟା ଆପଣଙ୍କ ପାଖରେ ଯଦି ନଥିବ, ବଜାରରୁ ବି ଆଣିପାରିବେ। କୋଉ ଡୋଜ୍ କେମିତି, ସେଥିରେ ବହିରେ ଲେଖା ହେଇଛି। ୟାର ଥିରାମ ବି ଆସୁଛି, ବିଭିନ୍ନ ପ୍ରକାର ଔଷଧ ଆସୁଛି। ସେଠି ଆମର ଦେଇଛି, ଥିରାମ ଆସୁଛି। ଆମେ